Hello everyone, welcome to our YouTube channel Asian Classes। तो ପିଲାମାନେ ଏଇଟା ହେଉଛି ଆସନ୍ତାକାଲିର 30/10/2024ର ଯେଉଁ ହେଉଛି ଏକ୍ଜାମ୍ ଅଛି ଓଡ଼ିଆ, ତା ପାଇଁ ହେଉଛି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇପାରିବ। ଦେଖିପାରୁଥିବେ ପିଲାମାନେ, ଏଇଟା ହେଉଛି କ୍ଲାସ୍ ଏକ୍ସଟ୍ରିମ୍ ଆପିୟର ଏକ୍ଜାମ୍ ଆଉ ଏଇଟା ହେଉଛି ସେଟ୍ ଏର, ଏଇଟା ହେଉଛି କପିରାଇଟ୍ ଅସ୍କାର। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଚାଲ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି କି? ପ୍ରଥମ କ୍ୱେଶ୍ଚନ୍ ଅଛି ଜାତୀୟ ଜୀବନର ବିକାଶ କ୍ଷେତ୍ରରେ କେଉଁ ଗୁଣଗୁଡ଼ିକର ଆବଶ୍ୟକତା ରହିଛି? କିମ୍ବା ତୁମେ ଲେଖିପାରିବ ପଠିତ ବିଷୟ ଅବଲମ୍ବନରେ ଏକଦାବର୍ଷ ମିଶ୍ରଙ୍କ ବାକ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ଏଇଟା ବି ଲେଖିପାରିବ, କିମ୍ବା ତୁମେ ଯେଉଁଟା ହେଉଛି ପାରିବ ସେଇଟାକୁ ଲେଖ। ପ୍ରାୟ 200ଟି ଶବ୍ଦର ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ତୁମେ ହେଉଛି ଓଡ଼ିଶାର ଅରଣ୍ୟ ସମ୍ପଦରେ ଲେଖିପାରିବ, ଜାତୀୟ ସଂହତି ବିଷୟରେ, ଛାତ୍ର କର୍ତ୍ତବ୍ୟ ବିଷୟରେ। ଏଟାକୁ ଲେଖିବା ବେଳେ ତୁମେ ହେଉଛି ଲକ୍ଷ୍ୟ ଯଦି ଉପକ୍ରମ ଲେଖିବ, ପଦକ୍ଷେପ ଲେଖିବ, ସୁରକ୍ଷା, ଶେଷ କରା, ଯାହା ଯେତିକି ସବୁ ହେଉଛି ହେଡ଼ଲାଇନ୍, ଏଗୁଡ଼ା ସବୁକୁ ଲେଖିବାକୁ ପଡ଼ିବ, ହେଲେ ତୁମମାନଙ୍କୁ ଭଲ ମାର୍କ ମିଳିବ। ବୁଝିବା କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଖବର ଅଛି ତୁମ ଭଉଣୀର ବିବାହ ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ 3 ଦିନ ଛୁଟି ଦେବାକୁ ଅନୁରୋଧ କରି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବ। ଏଇଟା ଲେଖିବ, କିମ୍ବା ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା ସକାଶେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦରଖାସ୍ତ ଲେଖିବ। ତୁମେ ଆଇତରେ ଏଇଟା ବି ଲେଖିପାର, ତୁମେ ଯେଉଁଟା ହେଉଛି ଆସିବ ସେଇଟାକୁ ଲେଖିପାର। ବୁଝିହେଲା? ତାପରେ ଏଠି ଗୋଟେ ପାରାଗ୍ରାଫ୍ ଅଛି, ପାରାଗ୍ରାଫ୍ ତୁମେ ନିଜେ ଅଛି ଦେଖିବ, ତାପରେ ହେଉଛି ଲେଖିବ। ହେଲା? ଏଠି ହେଉଛି ପଢ଼ିବ, ତାପରେ ଏଠି କ୍ୱେଶ୍ଚନ୍ ଅଛି, ତାପରେ ହେଉଛି ଲେଖିବ। ବୁଝିପାରିଲ? ପ୍ରଥମ କ୍ୱେଶ୍ଚନ୍ ଯେମିତି ଆମ ଦେଶର ଅଧିକାଂଶ ପିଲା ପ୍ରକୃତ ଶିକ୍ଷାର ଅଧିକାରୀ ହୋଇପାରୁନାହାନ୍ତି କାହିଁକି? ତା ବି ଏଠି ପଢ଼ିକି ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଖବର ଅଛି ଶିକ୍ଷା ଦ୍ୱାରା କେଉଁ କେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ସାଧିତ ହୁଏ? ଆଉ ତାପରେ ଅଛି ଗରେ ଦେଖ, ତା ନେକ୍ସଟ କ୍ୱେଶ୍ଚନ୍ ଗରେ ଅଛି ଆମ ଦେଶର ଅଧିକାଂଶ ଶିକ୍ଷିତ ଜନତା ଉନ୍ନତି କରିପାରୁନାହାନ୍ତି କାହିଁକି? ତାପରେ ଅଛି ଘରେ ଦେଖ, ଘର ଅଛି ପିଲାଟି ପ୍ରକୃତ ଶିକ୍ଷା କେଉଁଠାରୁ ପାଏ? ଏଇଟା ବି ତୁମେ ଲେଖିପାର, ଏଠି ପଢ଼ିକି ସବୁ ଲେଖିବ। ହେଲା? ତାପରେ ଘରେ ଅଛି ପିଲା, ଏଇଟା ଘର ସରି ହେଲା। ତାପରେ ମୋର ଅଛି ମାଆର ଶିକ୍ଷା କାହିଁକି ଫଳପ୍ରଦ ବା ହେଉଛି ଫଳଦାୟକ ହୁଏ? ଏଇଟା ବି ତୁମେ ଲେଖିପାର। ତ ପିଲାମାନେ ଯଦି ଚ୍ୟାନେଲଟାକୁ ତ ପିଲାମାନେ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ହେଉଛି ଲାଇକ୍ଟେ କରିଦେବେ, ଆଉ ହେଉଛି ଗୋଟେ ଯଦି ଚ୍ୟାନେଲ ନୂଆ ଅଛି ତେବେ ଅଛି ନ୍ୟୁ ଅଛି ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ବୁଝିହେଲା? ରହିଲି।